ହେଉଛନ୍ତି 34.5 କୋଟି। 2019 ଏ ସଂଖ୍ୟା ଦ୍ୱିଗୁଣିତ ହୋଇଛି। ପ୍ରତିଦିନ ଭୋକରେ ଅନନ୍ୟ 19,700 ଲୋକଙ୍କ ଯାଉଛି ଜୀବନ। ମରୁଡ଼ି ଆରେ ଅଧା ବିଶ୍ୱ ଭୋକ ଉପାସରେ ଛଟପଟ ହେଉଛନ୍ତି। ବିଶ୍ୱର ଅଧା ଲୋକ ସାରା ବିଶ୍ୱରେ ଖାଦ୍ୟ ସଙ୍କଟ ଉଦ୍ବେଗଜନକ ସ୍ଥିତିରେ। ଖାଦ୍ୟ ଅଭାବରୁ ପ୍ରତି 4 ସେକେଣ୍ଡରେ ଜଣଙ୍କର ମୃତ୍ୟୁ ଘଟୁଛି, ଯାହା ଏବେ ଚିନ୍ତାର ବିଷୟ ପାଲଟିଛି। ଏନେଇ 200ରୁ ଉର୍ଦ୍ଧ ଏନ୍ଜିଓ ମଙ୍ଗଳବାର ଚେତାବନୀ ଦେବା ସହ କ୍ଷୁଧା ଦୂର କରିବା ପାଇଁ ଅନ୍ତର୍ଜାତୀୟ ସ୍ତରରେ ପଦକ୍ଷେପ ନେବାକୁ ହେବ ବୋଲି କହିଛନ୍ତି। ଏ ସମ୍ପର୍କରେ ନ୍ୟୁୟର୍କରେ ଆୟୋଜିତ ଜାତିସଂଘ ସାଧାରଣ ସଭାରେ ଏକତ୍ରିତ ହୋଇଥିବା ବିଶ୍ୱ ନେତାମାନଙ୍କୁ ଏକ ଖୋଲା ଚିଠି ଲେଖାଯାଇଛି। ଏଥିରେ ଅକ୍ସଫାମ୍, ସେଭ୍ ଦ ଚିଲ୍ଡ୍ରେନ୍ ଆଣ୍ଡ ପ୍ଲାନ୍ ଇଣ୍ଟରନ୍ୟାସନାଲ୍ ସମେତ 75ରୁ ଉର୍ଦ୍ଧ ଦେଶର 238 ସଂସ୍ଥା କ୍ଷୁଧା ବୃଦ୍ଧି ଅତ୍ୟନ୍ତ ଚିନ୍ତାଜନକ ବୋଲି କହିଛନ୍ତି। ବିଶ୍ୱର 34.5 କୋଟି ଲୋକ ଭୟଙ୍କର କ୍ଷୁଧାର ସାମ୍ନା କରୁଛନ୍ତି। 2019 ଏହି ସଂଖ୍ୟା ଦ୍ୱିଗୁଣିତ ହୋଇଛି। ଏକବିଂଶ ଶତାବ୍ଦୀରେ ଭୋକଜନିତ ଅକାଳ ମୃତ୍ୟୁ ରୋକିବା ପାଇଁ ବିଶ୍ୱ ନେତାମାନେ ପ୍ରତିଶ୍ରୁତି ଦେଇଥିଲେ ହେଁ ତାହା ବିଫଳ ହୋଇଛି। ସୋମାଲିଆରେ କ୍ଷୁଧା ମୃତ୍ୟୁ ଅନିୟନ୍ତ୍ରିତ ଅବସ୍ଥାରେ। 45 ଦେଶରେ ପ୍ରାୟ 5 କୋଟି ଲୋକ ଖାଦ୍ୟ ଅଭାବରୁ ମୃତ୍ୟୁର ଦ୍ୱାର ଦେଶରେ। ପ୍ରତିଦିନ ଭୋକରେ ପ୍ରାୟ 19,700 ଲୋକଙ୍କ ଜୀବନ ଯାଉଛି। ସବୁଠୁ ବଡ଼ କଥା ଯେ କୃଷି ଏବଂ ଫସଲ ଅମଳ ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ଉପଲବ୍ଧ ହେବା ସତ୍ତ୍ୱେ ମଧ୍ୟ ଏକବିଂଶ ଶତାବ୍ଦୀରେ ଭୋକରେ ଲୋକ ମରୁଛନ୍ତି। କ୍ଷୁଧା କବଳରେ ଛଟପଟ ହେଉଥିବା 34.5 କୋଟି ଲୋକଙ୍କ ମଧ୍ୟରୁ 70% କେବଳ ୟୁକ୍ରେନ୍ ଯୁଦ୍ଧର ଭୟାବହ ପରିଣାମ ଭୋଗୁଛନ୍ତି। ଏଥିସହ କରୋନା ମହାମାରୀ ମଧ୍ୟ ଖାଦ୍ୟ ସଙ୍କଟ ବୃଦ୍ଧିର ଅନ୍ୟତମ ପ୍ରମୁଖ କାରଣ। ଯଦି ଆଗକୁ ଏଇଭଳି ଚାଲେ, ଖାଦ୍ୟ ସଙ୍କଟ ଦୂର ନ ହୁଏ, ତେବେ ଅନାହାରରେ ମୃତ୍ୟୁ ସଂଖ୍ୟା ହୁ ହୁ ହୋଇ ବଢ଼ିବ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।